କ୍ଲାସକୁ ପିଲାମାନେ ତୁମ ସମସ୍ତଙ୍କୁ ସ୍ୱାଗତ। ଗଣିତ ଧାରା ପୁସ୍ତକ ପଞ୍ଚମ ଶ୍ରେଣୀରେ ପାଠ କ୍ରମାଙ୍କ 10ରେ ଆସ ଆମେ ଏକ କ୍ରିୟାକଳାପ କରିବା, ଅର୍ଥାତ୍ 12ଟି କଦଳୀକୁ ପିଲାମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ଏବଂ ଏଇ ବଣ୍ଟନ ପ୍ରକ୍ରିୟାରୁ କ'ଣ ଜାଣିବା ଆସ ଲକ୍ଷ୍ୟ କର। ଏବେ ପ୍ରଥମେ ଏଇ 12ଟି କଦଳୀକୁ ଯଦି ଆମେ ପ୍ରତି ପିଲାକୁ ଏକଟି କରି ଦେବା, ତେବେ ପ୍ରଶ୍ନ ଆସିବ କେତେ ଜଣ ପିଲା କଦଳୀ ପାଇବେ? ତ ଉତ୍ତର ପାଇବା 12 ଜଣ ପିଲା କଦଳୀ ପାଇବେ। ଏହାର କାରଣ 1 12 ଥର ଯୋଗ କର କିମ୍ବା 1 ଗୁଣନ 12 କଲେ ଆମେ 12 ପାଇବା। ତାପରେ ଆମେ ଏଇ 12ଟି କଦଳୀକୁ ପ୍ରତି ପିଲାକୁ 2ଟି କରି ଯଦି ଦେବା, ତେବେ ପ୍ରଶ୍ନ ଆସିବ କେତେ ଜଣ ପିଲା କଦଳୀ ପାଇବେ? ତ ଉତ୍ତରରେ ଆମେ ପାଇବା 6 ଜଣ ପିଲା କଦଳୀ ପାଇବେ। ଏହାର କାରଣ ଆମେ ଯଦି 2କୁ 6 ଥର ଯୋଗ କରିବା, ତେବେ 2 ଗୁଣ 6 ସମାନ 12 ପାଇବା। ଏବେ ସେଇ 12ଟି କଦଳୀକୁ ପ୍ରତି ପିଲାକୁ 3ଟି କରି ଯଦି ଦିଆଯାଏ, ତେବେ ପ୍ରଶ୍ନ ଆସିବ କେତେ ଜଣ ପିଲା କଦଳୀ ପାଇବେ? ତ ଉତ୍ତରରେ ଆମେ ପାଇବା 4 ଜଣ ପିଲା କଦଳୀ ପାଇବେ। କାରଣ 3କୁ 4 ଥର ଯୋଗ କର କିମ୍ବା 3 ଗୁଣ 4 କଲେ ଆମେ 12 ପାଇବା। ଏବେ ସେଇ 12ଟି କଦଳୀକୁ ପ୍ରତି ପିଲାକୁ ଯଦି 4ଟି କରି ଦିଆଯାଏ, ତେବେ ପ୍ରଶ୍ନ ଆସିବ କେତେ ଜଣ ପିଲା କଦଳୀ ପାଇବେ? ତେବେ ଉତ୍ତର ପାଇବା 3 ଜଣ ପିଲା କଦଳୀ ପାଇବେ। କାରଣ ଲକ୍ଷ୍ୟ କର, 4କୁ 3 ଥର ଯୋଗ କର କିମ୍ବା 4 ଗୁଣ 3 କଲେ ଆମେ 12 ପାଇବା। ଏବେ ପୁନଶ୍ଚ ପ୍ରତି ପିଲାକୁ 6ଟି କରି ଯଦି କଦଳୀ ଦିଆଯାଏ, ତେବେ ପ୍ରଶ୍ନ ଆସିବ କେତେ ଜଣ ପିଲା କଦଳୀ ପାଇବେ? ଉତ୍ତର ଆସିବ 2 ଜଣ ପିଲା କଦଳୀ ପାଇବେ। କାରଣ 6କୁ 2 ଥର ଯୋଗ କର କିମ୍ବା 6 ଗୁଣ 2 କଲେ ଆମେ 12 ପାଇବା। ଏଥିରୁ ଜଣାପଡ଼ିଲା 1 ଗୁଣ 12 ସମାନ 12, 2 ଗୁଣ 6 ସମାନ 12, 3 ଗୁଣ 4 ସମାନ 12, 4 ଗୁଣ 3 ସମାନ 12, 6 ଗୁଣ 2 ସମାନ 12। ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଯେତେ ଯେତେ ସଂଖ୍ୟା ଯୋଡ଼ାର ଗୁଣଫଳ 12 ହେଉଛି, ସେଇ ସେଇ ସଂଖ୍ୟା ମାନେ 12ର ଗୁଣନୀୟକ ଏବଂ 12 ହେଉଛି ସେଇ ସଂଖ୍ୟାମାନଙ୍କର ଗୁଣିତକ। ତେବେ ଆଜିର ପ୍ରସଙ୍ଗ ହେଉଛି ଗୁଣନୀୟକ ଓ ଗୁଣିତକ। ତେଣୁ ଏଇ ପ୍ରସଙ୍ଗରେ ଆମେ ଆସ ଦେଖିବା କେଉଁ କେଉଁ ସଂଖ୍ୟା ଦ୍ୱୟକୁ ଗୁଣନ କଲେ ଗୁଣଫଳ 15 ହେବ। ଲକ୍ଷ୍ୟ କର, 1 ଗୁଣନ 15 ସମାନ 15, 3 ଗୁଣନ 5 ସମାନ 15 ଏବଂ 5 ଗୁଣନ 3 ସମାନ 15। ତେବେ 15ର ଗୁଣନୀୟକ ମାନେ 1, 3, 5 ଓ 15। ଏହି ଗୁଣନୀୟକମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ଗୁଣନୀୟକ ହେଲା 1 ଓ ବୃହତ୍ତମ ଗୁଣନୀୟକ ହେଲା 15। ଏବେ ଦେଖିବା 20ର ଗୁଣନୀୟକ। ସେପରି ଦେଖ, 1 ଗୁଣନ 20 ସମାନ 20, 2 ଗୁଣନ 10 ସମାନ 20, 4 ଗୁଣନ 5 ସମାନ 20। ଅର୍ଥାତ୍ 20ର ଗୁଣନୀୟକ ହେଲେ କିଏ? 1, 2, 4, 5 ଓ 10 ଏବଂ 20। ସେହିପରି ଆସ ଦେଖିବା 18ର ଗୁଣନୀୟକ। 1 ଗୁଣନ 18 ସମାନ 18 ପାଇବା, 2 ଗୁଣନ 9 ସମାନ 18 ପାଇବା, 3 ଗୁଣନ 6 ସମାନ 18 ପାଇବା। ତେବେ 18 ଗୁଣନୀୟକର ତାଲିକା କଲେ ଆମେ କ'ଣ ପାଇବା? 1, 2, 3, 6, 9 ଏବଂ 18। ଏଠାରେ ମଧ୍ୟ ଲକ୍ଷ୍ୟ କର ଯେ 18ର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଆଉ ବୃହତ୍ତମ ଗୁଣନୀୟକ ହେଉଛି ନିଜେ 18। ତେବେ ଜାଣି ରଖ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ସମାନ 1, ବୃହତ୍ତମ ଗୁଣନୀୟକ ସମାନ ସେହି ସଂଖ୍ୟା। ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଏବେ ଆମେ ଏକ ସାରଣୀକୁ ଲକ୍ଷ୍ୟ କରିବା। ଏହି ସାରଣୀରେ ଆମେ ତିନୋଟି ଘରରେ ଆମେ କ'ଣ କ'ଣ ଦେଖୁଛନ୍ତି? ସଂଖ୍ୟା, ଗୁଣନୀୟକ ଓ କେତୋଟି ଗୁଣନୀୟକ ଅଛି। ସଂଖ୍ୟା ନେବା 7। କେଉଁ କେଉଁ ସଂଖ୍ୟା ଗୁଣିଲେ 7 ହୁଏ? 1 ଆଉ 7, ତେଣୁ ତାର ଗୁଣନୀୟକ 1 7, ତେଣୁ ଗୁଣନୀୟକ ଆସିଲା 2ଟି। ପୁନଶ୍ଚ ସଂଖ୍ୟା ନେବା 2, ତାର ଗୁଣନୀୟକ ହେବ 1 ଏବଂ 2, କାରଣ 1ରେ 2 ଗୁଣିଲେ 2 ହୁଏ, ତେଣୁ ଗୁଣନୀୟକର ସଂଖ୍ୟା ହେଲା 2ଟି। ପୁନଶ୍ଚ ଆଉ ଏକ ସଂଖ୍ୟା ନେବା 3, 1ରେ 3 ଗୁଣିଲେ 3 ହୁଏ, ତେଣୁ ତାର ଗୁଣନୀୟକ ହେଉଛି 1 ଆଉ 3, ଏବଂ ଗୁଣନୀୟକ ମାନଙ୍କର ସଂଖ୍ୟା ହେଲା 2ଟି। ତେବେ ଏହି ସାରଣୀରୁ ଆମେ ଦେଖିପାରିଲେ ଯେ କେତେକ ସଂଖ୍ୟା ଅଛନ୍ତି ତାଙ୍କର 1 ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ସର୍ବନିମ୍ନ ଗୁଣନୀୟକ 2ଟି ଅଛି। ତେଣୁ ଯେଉଁ ସଂଖ୍ୟାର କେବଳ 2ଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଏବେ ଏହି ମୌଳିକ ସଂଖ୍ୟା ବିଷୟରେ ଆସ ଅଧିକ ଜାଣିବା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଓ ମୌଳିକ ହୋଇଥିବ ତାହାକୁ ଯୁଗ୍ମ ମୌଳିକ ସଂଖ୍ୟା କହିବ। ତେବେ ଏହି ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ନା, ତାହା ହେଲା 2। ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି ହେଲା କେତେ? 3। 1 ଏକ ସ୍ୱତନ୍ତ୍ର ସଂଖ୍ୟା, ଅର୍ଥାତ୍ ତାହା ମୌଳିକ କିମ୍ବା ଯୌଗିକ ନୁହେଁ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା, ଅର୍ଥାତ୍ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ସେହିପରି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ତାହା ହେଉଛି 3। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ତାହା ହେଉଛି 7। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ତାହା ହେଉଛି 11। 2 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ତାହା ହେଉଛି 97। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 101 ଏବଂ 3 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ହେବ ସମାନ 997। ଏବେ ପୁନଶ୍ଚ ଏକ ସାରଣୀକୁ ଲକ୍ଷ୍ୟ କର। ସଂଖ୍ୟା, ଗୁଣନୀୟକ ଏବଂ କେତୋଟି ଗୁଣନୀୟକ ଅଛି। ସଂଖ୍ୟା ନେବା 4, ତାର ଗୁଣନୀୟକର ତାଲିକା କଲେ ଆମେ ପାଇବା 1, 2 ଓ 4। ତେବେ ଗୁଣନୀୟକ 3ଟି। ପୁନଶ୍ଚ ସଂଖ୍ୟା ନେବା 6, ଏଇ 6ର ଗୁଣନୀୟକ ମାନେ ହେବେ 1, 2, 3, 6। ତେବେ ଗୁଣନୀୟକ ହେଲା 4ଟି। ପୁନଶ୍ଚ ଆଉ ଏକ ସଂଖ୍ୟା ନେବା, ତାହା ହେଲା 8। ଏଇ 8ର ଗୁଣନୀୟକ ହେଲେ 1, 2, 4, 8। ତେବେ ଗୁଣନୀୟକ ଅଛି କେତୋଟି? 4ଟି। ପୁନଶ୍ଚ ଆଉ ଏକ ସଂଖ୍ୟା ନେବା, ତାର ଗୁଣନୀୟକ ମାନେ ହେବେ 1, 2, 5 ଏବଂ 10। ତେବେ ଗୁଣନୀୟକ ସଂଖ୍ୟା ହେଲା 4ଟି। ତେବେ ଏହି ସାରଣୀରୁ ଆମେ ଦେଖିଲେ କେତେକ ସଂଖ୍ୟାର 2ଟିରୁ ଅଧିକ ଗୁଣନୀୟକ ଅଛନ୍ତି। ତେଣୁ ଯେଉଁ ସଂଖ୍ୟାମାନଙ୍କର 2ଟିରୁ ଅଧିକ ଗୁଣନୀୟକ ଥାଏ ସେହି ସଂଖ୍ୟାମାନଙ୍କୁ ଯୌଗିକ ସଂଖ୍ୟା କୁହାଯାଏ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଉଛି 4। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଯୌଗିକ ସଂଖ୍ୟା ସମାନ 9। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ସମାନ 10। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଯୌଗିକ ସଂଖ୍ୟା ସମାନ 99 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ସମାନ 100 ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଯୌଗିକ ସଂଖ୍ୟା ସମାନ 999। ଏବେ ଲକ୍ଷ୍ୟ କରିବା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 998। ଏବଂ ଆଉ ଏକ କଥା ଲକ୍ଷ୍ୟ କର, ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 15। 3 ଓ 5, 5 ଓ 7, ଏଇ ଦୁଇ ଯୋଡ଼ା ସଂଖ୍ୟା ମୌଳିକ ସଂଖ୍ୟା। ଏହି ମୌଳିକ ସଂଖ୍ୟା ଯୋଡ଼ାର ଦୁଇଟି ସଂଖ୍ୟା ଯଥା 3 ଓ 5 କିମ୍ବା 5 ଓ 7 ମଧ୍ୟରେ ଅନ୍ତର ଦେଖ 2। ତେଣୁ ଏହି ପ୍ରକାର ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। 10 ମଧ୍ୟରେ 2 ଯୋଡ଼ା, 50 ମଧ୍ୟରେ 6 ଯୋଡ଼ା ଓ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଥାଏ। 50ରୁ 100 ମଧ୍ୟରେ ମଧ୍ୟ 2 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଏବେ ଲକ୍ଷ୍ୟ କର, 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଯୋଡ଼ା 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43। ସେହିପରି 50ରୁ 100 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଯୋଡ଼ା 59 ଓ 61, 71 ଓ 73। ତୁମ ସମସ୍ତଙ୍କୁ ଧନ୍ୟବାଦ। ଆଜିର କାଳାଂଶ ଏଇଠାରେ ସମାପ୍ତ କରିବା। ଭାରତ ମାତା କି ଜୟ।